ଦ୍ୱିତୀୟ ଲହର କରୋନା ବର୍ତ୍ତମାନ ଅତି ଦ୍ରୁତ ଗତିରେ ବଢ଼ି ଚାଲିଛି ତେଣୁ ଆପଣମାନଙ୍କୁ ଏବଂ ଆମ ସମସ୍ତିଙ୍କୁ ସଜାଗ ରହିବାକୁ ପଡ଼ିବ କେବଳ ଆୱାରନେସ୍ରେ ଆମେ କେବଳ ଏ ଦ୍ୱିତୀୟ କରୋନା ଲହରକୁ ହରାଇ ପାରିବା ତେଣୁ ମୋର ସବୁ ଭାଇମାନଙ୍କୁ ଗୋଟିଏ ଅନୁରୋଧ ଆପଣମାନେ ଯେତେବେଳେ ବି ଆବଶ୍ୟକ ସ୍ଥଳେ ଯଦି ଘରୁ ବାହାରୁଛନ୍ତି ମାସ୍କ ପିନ୍ଧିକି ବାହାରନ୍ତୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ବର୍ତ୍ତମାନ ଗୋଟିଏ ଖୁସିର ଖବର କିଛି କିଛି ଅନୁଷ୍ଠାନ କିଛି କିଛି ଯୁବକ ବନ୍ଧୁମାନେ ସ୍ଵେଚ୍ଛାସେବୀ ସଂସ୍ଥାମାନେ କରୋନା ପୀଡ଼ିତ ଏବଂ କରୋନା ପୀଡ଼ିତ ଫ୍ୟାମିଲିମାନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଛନ୍ତି ସେମାନଙ୍କୁ ଯଥାସମ୍ଭବ ଆପଣମାନେ ସାହାଯ୍ୟ କରନ୍ତୁ କିଛି ଭଲେଣ୍ଟିୟର ଭାଇମାନେ ଏଠି ଅକ୍ସିଜେନ୍ ବ୍ୟାଙ୍କ ରଖିକି ସମସ୍ତଙ୍କୁ ସବୁବେଳେ ଅକ୍ସିଜେନ୍ ଯୋଗାଇ ଆସୁଛନ୍ତି ତେଣୁ ତାଙ୍କ ସେମାନଙ୍କୁ ବି ସମସ୍ତଙ୍କୁ ଧନ୍ୟବାଦ ସେମାନଙ୍କୁ ଗୋଟିଏ ମୋର ଅନୁରୋଧ ଯେତେବେଳେ ଅକ୍ସିଜେନ୍ ସରିଯାଉଛି ଅକ୍ସିଜେନ୍ ଟାଙ୍କି ଗୁଡ଼ିକୁ ଫିଲଅପ୍ କରିକି ନିଜ ପାଖରେ ରଖନ୍ତୁ ଏବଂ ପାଖ ଆଖରେ ଆମର ଯେଉଁ ଗାଁ ଗୁଡ଼ିକ ଅଛି ସଚେତନତାର ବାର୍ତ୍ତା ଆପଣମାନେ ଦିଅନ୍ତୁ କେବଳ ସଚେତନ ଦ୍ୱାରା ହିଁ ଆମେ କରୋନାକୁ ହରାଇ ପାରିବା ତେଣୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ ଯେତେବେଳେ ବି ଆପଣ କୌଣସି ଆବଶ୍ୟକ ସ୍ଥଳେ ବାହାରକୁ ଯାଉଛନ୍ତି ସେଥିରେ ଆପଣମାନେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରର ସମସ୍ତ ନିୟମାବଳୀକୁ ପାଳନ କରନ୍ତୁ ବର୍ତ୍ତମାନ ଆଜିଠାରୁ ଆମର ଦ୍ୱିତୀୟ ଲକ୍ଡାଉନ୍ ଆରମ୍ଭ ହୋଇଛି ଆପଣମାନେ ଯଦି ବହୁତ ଆବଶ୍ୟକ ଅଛି ବାହାରକୁ ଯଦି ଯାଉଛନ୍ତି ଆପଣମାନେ ଡବଲ ମାସ୍କ ପିନ୍ଧନ୍ତୁ ଡବଲ ମାସ୍କ ଯେତେବେଳେ ଆପଣମାନେ ପିନ୍ଧିବେ ସେତେବେଳେ ଆପଣମାନେ ନାକ ଏବଂ ପାଟିକୁ ସମ୍ପୂର୍ଣ୍ଣ ରୂପେ ଘୋଡ଼ାଇ ରଖନ୍ତୁ କେବଳ ସଚେତନ ଦ୍ୱାରା ହିଁ ଆପଣମାନେ ଏବଂ ଆମେମାନେ এই পৃথিৱীৰু এই কৰোনা কোনো দূৰেই পাৰিবা তুমি মোৰ সমস্ত অনুৰোধ আপোনাৰ সোচিয় ডিষ্টান্স মেণ্টেন কৰোঁ মস্ক পৰিধান কৰো দৰকাৰ পাৰিলে যেতিবা আৱশ্যক হ'লে আপোনাৰ হাতক চানিটাইজেচন কৰোঁ সচেতন দ্বাৰা হি কেৱল আমি কৰোনা হৰাই পাৰিবা এয়া মোৰ আজি আপোনাক সন্দেহ ধন্যবাদ